ଏବେ ମୋ ଉତ୍ତର ଅପେକ୍ଷାରେ ତାଙ୍କ ପରିବାର ଆଉ ମୋ ପରିବାର। ମୋ ଉତ୍ତର ଅପେକ୍ଷାରେ ଆମ ପରିବାର କି ଉତ୍ତର ଦେବି ଘାରେ ମନରେ ମୋର ବାର ବାର। କିପରି ହୋଇଥିବ ସିଏ ପଚାରେ ତା ସାଙ୍ଗକୁ ବାର ବାର, ପଚାରେ ତା ସାଙ୍ଗକୁ ବାର ବାର। ମୋ ଉତ୍ତର ଅପେକ୍ଷାରେ ଆମ ପରିବାର। ଖୋଜିଲି, ଅନେକ ଖୋଜିଲି ତା'ର ଆଇଡ଼ିକୁ ସୋସିଆଲ ସାଇଟ୍ରେ, ପରେ ଜାଣିଲି ତା'ର କେଉଁଠି କିଛି ନାହିଁ ରେ, କେଉଁଠି କିଛି ନାହିଁ ରେ। ପୁଣି ସୁବେଦାର ପାଉଛି ଆଉ ଦେଖାଦିଏ ତା'ର ଚେହେରା ମୋ ଆଖିରେ। କ'ଣ କରିବି, କିପରି କହିବି? ମୋ ଉତ୍ତର ଅପେକ୍ଷାରେ ଆମ ପରିବାର। ପୁଣି ଭାବେ ଯଦି କହିବି ମୋର ରାଜି, ବହୁତ ଥର ଭାବିଛି ଯଦି କହିବି ମୋର ରାଜି, ବେଳେବେଳେ ରାତି ପାହିଯାଏ ତା କଥା ଭାବି। ତା ସାଙ୍ଗ କୁହନ୍ତି ବହୁତ ଭଲ ଝିଅଟି, ତା ସାଙ୍ଗ କୁହନ୍ତି ବହୁତ ଭଲ ଝିଅଟି, ଆମ ନିମାପଡ଼ା ସିଟି ବ୍ୟାଚ୍ର ସେ ହୀରାଟି। କିନ୍ତୁ ଅନେକ ଭାବନା ଭିତରେ ମୁଁଟି, ମୋ ଉତ୍ତର ଅପେକ୍ଷାରେ ଆମ ପରିବାର। ଜାନୁଆରୀ 15 ଚାଲିଗଲା, କିନ୍ତୁ ଜାନୁଆରୀ 15 ପରେ ଇଚ୍ଛା ହୁଏ ଦେଖିବାକୁ ଆଉଥରେ। କିନ୍ତୁ କିପରି ଏହା ସମ୍ଭବ? ମୋ ଦିବସ ସ୍ୱପ୍ନରେ ବହୁତ ଖୋଜେ ତା ନମ୍ବର, ବହୁତ ଖୋଜେ ତା ଫୋନ୍ ନମ୍ବର। କିପରି ପାଇବି, କିପରି ଖୋଜିବି, ଭାବେ ମୁଁ ବହୁତ ଥର। ପାଠଶାଠ ପଢ଼ିବାକୁ ହୁଏ ନାହିଁ ମନ, ସେ ବହି ଦେଖିଲେ ଆଉ ମନ ହୁଏ। ପାଠଶାଠ ପଢ଼ିବାକୁ ହୁଏ ନାହିଁ ମନ, ବହି ଖୋଲିଦେଲେ ତା ଛବି ଆଉ ତା ଭାବନା। ଆସେ ମୋ ସପନ। ଦର୍ପଣ ଆଗରେ ଠିଆ ହୋଇ ବହୁତ ମୁଁ ହସେ ମନେ ମନେ। ଭାବନା ଗହଳରେ ଯେବେ ନିଦ ଆସେ ନାହିଁ ଦିନେ। ମୋ ଉତ୍ତର ଅପେକ୍ଷାରେ ଆମ ପରିବାର। ଦେହ ମନରେ ଶିହରଣ ଖେଳିଯାଏ। ଗ୍ୟାସ୍ ଉପରେ ପାଣି ବସେଇ ଚାଉଳ ପକାଇବାକୁ ଭୁଲିଯାଏ। ମୋ ଉତ୍ତର ଅପେକ୍ଷାରେ ଆମ ପରିବାର। ସାଙ୍ଗସାଥି ଦେଖନ୍ତି, ଲାଇବ୍ରେରୀରେ ଦେଖନ୍ତି, ରାସ୍ତାରେ ଦେଖନ୍ତି, ଯେଉଁଠି ବି ଦେଖନ୍ତି ପ୍ରଶ୍ନ କରନ୍ତି। ସାଙ୍ଗସାଥି ପଚାରନ୍ତି, ତୋର କ'ଣ ହୋଇଛି? କିପରି କହିବି ମୁଁ ଏବେ ନୂଆ ପ୍ରେମରେ ପଡ଼ିଛି। ତା ସାଙ୍ଗକୁ କଲ୍ କଲେ ଟିକେ ଲାଜରେ, କିଛି ଫଟୋ ଅଛି କି ତାଙ୍କର ତୁମ ପାଖରେ? ପ୍ରଶ୍ନ ପଚାରିଲି, କିଛି ଫଟୋ ଅଛି କି ତାଙ୍କର ତୁମ ପାଖରେ? ଦେବି ଖୋଜିକି ନିଶ୍ଚିତ ଟିକିଏ ପରେ, ଏବେ ମୁଁ ଅଛି ବ୍ୟସ୍ତରେ। ତା ସାଙ୍ଗ ମୋତେ ଉତ୍ତର ଦିଏ, ନିଶ୍ଚିତ ଦେବି ଟିକିଏ ପରେ, ଏବେ ମୁଁ ଅଛି ବ୍ୟସ୍ତରେ। ମୋ ଉତ୍ତର ଅପେକ୍ଷାରେ ଆମ ପରିବାର। ଏବେ ମୁଁ ପ୍ରେମରେ ଉବୁଡୁବୁ ସମୁଦ୍ର ଭିତରେ। କି ଉତ୍ତର ଦେବି ଭାବେ ମନରେ, କିନ୍ତୁ ଏବେ ନିରୁତ୍ତର। କିନ୍ତୁ ଦେବାକୁ ପଡ଼ିବ ମୋତେ ଉତ୍ତର। ଏବେ ମୁଁ ନିରୁତ୍ତର, କିନ୍ତୁ ଦେବାକୁ ପଡ଼ିବ ମୋତେ ଉତ୍ତର। କାରଣ ମୋ ଉତ୍ତର ଅପେକ୍ଷାରେ ଆମ ପରିବାର। ଉତ୍ତର ନିଶ୍ଚିତ ଦେବି। ଅପେକ୍ଷା ଆର ଭିଡ଼ିଓକୁ।